ଶୀତ ଅଧିବେଶନ ଆରମ୍ଭରୁ ମମିତା ତାତି ହାତରେ ବ୍ୟାନର ଧରି ବିଧାନସଭାର ପ୍ରବେଶ ପଥରେ କଂଗ୍ରେସର ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭାରେ ପୁରାଇ ନଦେବାକୁ ଏଭଳି ଢଙ୍ଗରେ ବାଟ ଓଗାଳିଥିଲା କଂଗ୍ରେସ। ପ୍ରବେଶ ପଥର ଦୁଇଟି ଗେଟ୍ରେ କଂଗ୍ରେସ ବିଧାୟକମାନେ ବସି ପ୍ରତିବାଦ କରିଥିଲେ, ବାକି ଦୁଇଟି ଗେଟ୍ରେ ତାଲା ପକାଇ ଦେଇଥିଲେ। କଂଗ୍ରେସ ବିଧାୟକମାନଙ୍କର ଏ ପ୍ରତିବାଦ ଯୋଗୁଁ ଗୃହ ଭିତରକୁ ଯାଇ ନପାରି ଫେରିଯାଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ବିଧାୟକ ନୃସିଂହ ସାହୁ। ପରିସ୍ଥିତି ଏମିତି ହୋଇଥିଲା ଯେ ଦୁଇଟି ଗେଟ୍ର ତାଲା ଭାଙ୍ଗିଥିଲେ ସୁରକ୍ଷାକର୍ମୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ଗିରଫ କରିବା ଦାବିରେ କଂଗ୍ରେସ ଗୃହ ବାହାରେ ପ୍ରତିବାଦ କରିବା ସହ ଦଳ ପକ୍ଷରୁ ଦିଆଯାଇଥିବା ମୋସନ ଉପରେ ଆଲୋଚନା ପାଇଁ ଦାବି କରିଥିଲା। ଏପଟେ ବିଜେପି ବି ମମିତା ମେହର ମର୍ଡର ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କୁ ବିଧାନସଭାରେ ନ ପୁରାଇବା ପାଇଁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲା। ଅପବିତ୍ର ମନ୍ତ୍ରୀ ପବିତ୍ର ଗୃହକୁ ନ ଆସିବାକୁ ଦୁଇ ବିରୋଧୀ ଦଳ ଦାବି କରିଥିଲେ ବି ମନ୍ତ୍ରୀ କିନ୍ତୁ ପ୍ରଶ୍ନକାଳ ଯଥେଷ୍ଟ ପୂର୍ବରୁ ଗୃହ ଭିତରକୁ ପ୍ରବେଶ କରିଥିଲେ। ତେବେ ଅପରାହ୍ନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବା ସମୟରେ ବିଜେପି ଗୃହ ମଧ୍ୟଭାଗରେ ବ୍ୟାନର ପୋଷ୍ଟର ଦେଖାଇ ହଟ୍ଟଗୋଳ କରିଥିଲା। କଂଗ୍ରେସ ବିଧାୟକ ବି ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଏତେ ବଡ଼ ଘଟଣା ଘଟିଗଲା, ସାରା ଓଡ଼ିଶାରେ ନିଆଁ ଜଳୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉତ୍ତରଦାୟୀ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ସେ ଘଣ୍ଟ ଘୋଡ଼ାଉଛନ୍ତି। ସବୁଥିରୁ ବେଶୀ ଦୁର୍ଭାଗ୍ୟ ଯେ ଯେଉଁ ସଂସ୍ଥା ଜଣେ ଡିଏସ୍ପି ବଲାଙ୍ଗୀର ଜିଲ୍ଲାର ସେ ଅନୁସନ୍ଧାନ କରୁଛନ୍ତି, ଯାହା ବି କିଛି ପ୍ରମାଣ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଗୋଟେ CBI ତଦନ୍ତ ହଉ, ବର୍ତ୍ତମାନ ଯେଉଁ ତଦନ୍ତ କରିଛନ୍ତି ତାର ଉପରେ ଆମେ ଗ୍ରହଣ କରୁନାହୁଁ। ଅତୀତରେ ଏମିତି ଅନେକ ପ୍ରକାର ତଦନ୍ତ ସେମାନେ କହିଛନ୍ତି, କିନ୍ତୁ ସେଇ ମାଜିଷ୍ଟ୍ରେଟ ତଦନ୍ତରେ ମାଜିଷ୍ଟ୍ରେଟ ମାନେ ଯାହା ସୁପାରିଶ କରିଥିଲେ ତାକୁ ମଧ୍ୟ ରାଜ୍ୟ ସରକାର କଂଗ୍ରେସ ଯେଉଁ ନାଟକବାଜି କରୁଛି ସେ କେବଳ ମିଡ଼ିଆକୁ ଯିବା ପାଇଁ, ଯିଏ ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅପରାଧୀ ସିଏ ମଙ୍ଗି ସାରିଲାଣି ଯେ ମୁଁ ହତ୍ୟା କରୁଛି, ତାପରେ ବି ସେମାନେ ଏଇ ନାଟକ କରୁଛନ୍ତି, ତାଲା ପକାଇବା, ରାସ୍ତା ଅବରୋଧ କରିବା, ମନ୍ତ୍ରୀକି ଛାଡ଼ି ନଦେବା, ଇଏ ହେଉଛି ତାଙ୍କର ଗୋଟେ ନାଟକ। ସେପଟେ ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ କାଉଣ୍ଟର କରିବା ପାଇଁ ଶାସକ BJD କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିଥିଲା। ବିଧାନସଭା ବାହାରେ ରାଜଭବନଠାରେ ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ଶୋକ ପ୍ରସ୍ତାବ ପରେ ଦଳର ବିଧାୟକମାନେ ଶୋଭାଯାତ୍ରାରେ ବାହାରି ରାଜଭବନ ଅଭିମୁଖେ ଯାଇଥିଲେ। ହାତରେ ଫ୍ଲାକାର୍ଡ ଓ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ରାଜଭବନ ପାଖରେ ପହଞ୍ଚିଥିଲେ BJDର ବିଧାୟକ। ଦଳର ବିଧାୟକମାନେ ଅଭିଯୋଗ ଆଣିଥିଲେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ଓଡ଼ିଶାକୁ ଅବହେଳା କରାଯାଇଛି, କେନ୍ଦ୍ରର ଆବାସ ପୋର୍ଟାଲ ଖୋଲୁନାହିଁ ଓ ଆବାସ ଯୋଜନାରେ ଆବଶ୍ୟକ ମୁତାବକ ଘର ମିଳୁନାହିଁ ବୋଲି ଦଳ ଅଭିଯୋଗ କରିଛି। ତେବେ ଏହାର ଜବାବରେ ପାଲଟା BJDକୁ ଦୋଷ ଦେଇଛି BJP। BJP କହିଛି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଘର ଦେଉଥିବା ବେଳେ ରାଜ୍ୟ ସରକାର ନକଲି ଆବାସ ପ୍ଲସ୍ ପୋର୍ଟାଲ ଖୋଲି ଚଞ୍ଚକତା କରୁଛନ୍ତି। ଲୋକମାନେ ଦେଖୁଥିବେ ମୁକ୍ତାକାଶ ତଳେ ଯେତେବେଳେ ଘାଁ ଘାଁ ବୁଲୁଛନ୍ତି ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଆମର ନ୍ୟାର୍ଯ୍ୟ ହକକୁ ଯେଉଁଥିରୁ ବଞ୍ଚିତ କେନ୍ଦ୍ର ସରକାର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପାଞ୍ଚ ଥର ଲେଖିଲା ପରେ ମଧ୍ୟ କର୍ଣ୍ଣପାତ ନ କରୁ, ସେ ବାବଦରେ ଆଜି ମହାମାନ୍ୟ ରାଜ୍ୟପାଳ ନିଜେ ମଧ୍ୟ ସେ ସବୁ ଶୁଣିଲା ପରେ ଉପଲବ୍ଧି କଲେ। ନିଜେ ବିଧାନସଭାକୁ ବନ୍ଦ କରିବାରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି, ନିଜେ ଗଭର୍ଣ୍ଣର ହାଉସ୍କୁ ଯିବେ, ନିଜେ ଗାନ୍ଧୀ ମୂର୍ତ୍ତି ପାଖକୁ ଯାଉଛନ୍ତି, ଏଥିରେ କେବଳ ଡ୍ରାମାବାଜି କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ମମିତା ହତ୍ୟାକାଣ୍ଡର ବାଟବଣା କରିବା ପାଇଁ, ଏ କେସ୍କୁ ହାଲୁକା କରିବା ପାଇଁ ଏଭଳି ଭାବରେ ନାଟକ କରୁଛନ୍ତି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର। ଶୀତ ଅଧିବେଶନ ଆରମ୍ଭରୁ ବିରୋଧୀ ମମିତା ମେହର ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ସରକାରଙ୍କୁ ଘେରିଥିବା ବେଳେ BJD କେନ୍ଦ୍ର ଅବହେଳାକୁ ଆୟୁଧ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ନବୀନାରାୟଣ, ପ୍ରଦୀପ ଓ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।